ଆଜି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଯେଉଁ ବିଲ୍ ଆଣିଥିଲେ, ଭାରତୀୟ ଜନତା ପାର୍ଟି ସରକାର ଚଞ୍ଚକତାପୂର୍ଣ୍ଣ ଏ ବିଲ୍ ଆଣିଛନ୍ତି। ଯେତେବେଳେ 1989 ମସିହା, 1989ରେ ୟୁନିଭର୍ସିଟି ଆକ୍ଟ କରାଯାଇଥିଲା, ତାର 31 ବର୍ଷ ପରେ 2020ରେ ତତ୍କାଳୀନ ବିଜେଡି ସରକାର ଏ ବିଲ୍ ଆଣିଥିଲେ, ଆମେଣ୍ଡମେଣ୍ଟ କରିଥିଲେ ଏବଂ ଏମାନେ 2024ରେ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ସେଥିରେ ସେ ଲେଖିଛନ୍ତି 1989 ମସିହା, 1989ର ବିଲ୍କୁ ଆମେ ସଂଶୋଧନ କରୁଛୁ। ଯେହେତୁ 2020 ବିଲ୍ ଉପରେ ୟୁଜିସି ସୁପ୍ରିମକୋର୍ଟକୁ ଯାଇଛନ୍ତି, ହାଇକୋର୍ଟରେ ହାରିଲା ପରେ ହାଇକୋର୍ଟରେ ଗଭର୍ଣ୍ଣମେଣ୍ଟ ଯେଉଁ ବିଲ୍ ଆଣିଥିଲା 2020, ତାକୁ ଅପହେଲ୍ଡ କଲେ ଏବଂ ତା ବିରୁଦ୍ଧରେ ୟୁଜିସି ଯେତେବେଳେ ଯାଇଛି, କେସ୍ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ, ସେତେବେଳେ ଏଠି ରାଜ୍ୟ ସରକାର ଏ ବିଲ୍ ଆଣିଛନ୍ତି। ତାର ବୈଧତା କେତେ ଅଛି ନ ଅଛି, ସେଟା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଆଲୋଚନା ହେବ ବା ତାକୁ ଏସ୍ଏଲ୍ପି ମାଧ୍ୟମରେ ଆଲୋଚନା କରାଯିବ। କିନ୍ତୁ ଆଜି ଯେଉଁ ବିଲ୍ ଆଣିଲେ, ସିଏ ଏଥିରେ କହିଲେ ଯେ ରାଜ୍ୟ ସରକାର ୟୁନିଭର୍ସିଟି ମାନଙ୍କୁ ସ୍ୱାୟତ୍ତତା ବା ଅଟୋନମି ଦେବାକୁ ପ୍ରୟାସ କରିଛନ୍ତି। ପ୍ରଥମେ ଆମେ ଆସିବା ଭାଇସ୍ ଚାନ୍ସେଲର ନିଯୁକ୍ତିରେ। ଭାଇସ୍ ଚାନ୍ସେଲର ନିଯୁକ୍ତିରେ କ'ଣ ହେଲା ନା, ଯେଉଁ କଥା ଚାନ୍ସେଲର ବା ଗଭର୍ଣ୍ଣରଙ୍କ ପାୱାର ଥିଲା, ତାକୁ ସେ କାଟି ଦେଇଛନ୍ତି। ଗଭର୍ଣ୍ଣର ବା ଚାନ୍ସେଲର ସିଏ ତାଙ୍କର ଜଣେ ନୋମିନି ରଖିବେ ସର୍ଚ୍ଚ କମିଟିରେ। ଯେଉଁ ତିନି ଜଣିଆ ସର୍ଚ୍ଚ କମିଟି, ସେଇ ସର୍ଚ୍ଚ କମିଟି ଯେଉଁ ନୋମିନି ରଖିବା କଥା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ପାୱାରଟା ନିଜ ହାତକୁ ଆଣିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିନି ଜଣଙ୍କ ନାଁ ପଠେଇବେ ଚାନ୍ସେଲର ପାଖକୁ ଏବଂ ଚାନ୍ସେଲର ତାଙ୍କ ଭିତରୁ ଜଣକୁ ବାଛିବେ କିଏ କମିଟିର ଚେୟାରମ୍ୟାନ୍ ହେବ। ୟୁଜିସି ଜଣକୁ ପଠେଇବେ ଏବଂ ସେ କହିଛନ୍ତି ସିଣ୍ଡିକେଟ୍ ଜଣକୁ ପଠେଇବେ। ଏ ଯେଉଁ ତିନି ଜଣିଆ ସର୍ଚ୍ଚ କମିଟି ହେବ, ସେଥିରେ ଚାନ୍ସେଲରଙ୍କର ପାୱାର କିଛି ନାହିଁ। କାହିଁକି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ତିନି ଜଣଙ୍କ ନାଁ ପଠେଇବେ, ସେଇଥିରୁ ଚାନ୍ସେଲର ଜଣକୁ ବାଛିବେ, ସେ ଚେୟାରମ୍ୟାନ୍ ହେବେ। ତେଣୁ ଚାନ୍ସେଲରଙ୍କ ପାୱାରକୁ ମାନେ କାଟିଲେ, ଯୋଉଟା ଗୋଟେ conflict between chancellor and the state government। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଓପିଏସ୍ସି ମାଧ୍ୟମରେ ଯେଉଁ ରିକ୍ରୁଟମେଣ୍ଟ କରାଯାଉଥିଲା, ଯେତେବେଳେ ଓଡ଼ିଶାରେ ମାତ୍ର ତିନୋଟି ବା ପାଞ୍ଚୋଟି ୟୁନିଭର୍ସିଟି ଥିଲା, ସେତେବେଳେ କମ୍ ୟୁନିଭର୍ସିଟି ଥିବାରୁ ୟୁନିଭର୍ସିଟି ମାନେ ତାଙ୍କର ରିକ୍ରୁଟମେଣ୍ଟ କରୁଥିଲେ ଲେକ୍ଚରର ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ବା ପ୍ରଫେସର। କିନ୍ତୁ ଯେତେବେଳେ 18ଟା ୟୁନିଭର୍ସିଟି ହେଇଗଲାଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେତେବେଳେ ଯେଉଁ ପିଲା ଧରନ୍ତୁ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଇଣ୍ଟରଭ୍ୟୁ ଦେଉଛି, ସେଠି ସିଲେକ୍ଟ ହେଇଯାଇଛି, ଯଦି ପରବର୍ତ୍ତୀ ସମୟରେ ସେ ଉତ୍କଳ ୟୁନିଭର୍ସିଟିରେ ପାଇଯାଉଛି, ତାହେଲେ ସେଠି ଜଏନ୍ ନ କରିବା, ଜଏନ୍ କରିଥିଲେ ବି ଛାଡ଼ିକି ଆସି ଏଠି ଜଏନ୍ କରୁଛି, ଯାହାଫଳରେ ସେଠି ଭ୍ୟାକେନ୍ସି ପଡୁଛି। ତେଣୁକରି ଓପିଏସ୍ସି କି ଦିଆଯାଇଥିଲା ଏଇଥିପାଇଁ ଯେ ଅନ୍ତତଃ ଭାବରେ ଏଇ ଯେଉଁ ଅସଙ୍ଗତି ରହୁଛି ରିକ୍ରୁଟମେଣ୍ଟରେ, ସେଇଟା ଦୂର କରିବା ପାଇଁ। ସେଠି ମଧ୍ୟ ସବଜେକ୍ଟ ଏକ୍ସପର୍ଟ ଆସିକି ରିକ୍ରୁଟମେଣ୍ଟ କରୁଥିଲେ ଏବଂ 215 ଜଣ ବଛା ବଛା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ପ୍ରଫେସରମାନଙ୍କୁ ସେମାନେ ବାଛିଥିଲେ ଏବଂ ୟୁନିଭର୍ସିଟି ମାନଙ୍କ ହାତରେ ରହିଲେ, ଯୋଉଠି ଭଲ ଭାଇସ୍ ଚାନ୍ସେଲର ପଡ଼ିବେ, ସେଠି ଭଲ ରିକ୍ରୁଟମେଣ୍ଟ ହବ। ଯୋଉଠି ଭାଇସ୍ ଚାନ୍ସେଲର ମତିଗତି ଭଲ ନ ରହିବ, ସେଠି ବ୍ୟାଡ୍ ବ୍ଲଡ୍ ମାନେ ଆସିଯିବେ ୟୁନିଭର୍ସିଟିକୁ, ଯାହା ଫଳରେ କି ଗୋଟେ ଜେନେରେସନ ନଷ୍ଟ ହେଇଯିବ। ଏବଂ ଶିକ୍ଷା ବ୍ୟବସ୍ଥା ଭିତରେ ଯଦି ଗୋଟେ ଭୁଲ ରହିବ, ତାହେଲେ ଗୋଟେ ଜେନେରେସନ ନୁହଁ, ପିଢ଼ି ପରେ ପିଢ଼ି ମଧ୍ୟ ଆକ୍ରାନ୍ତ ହବ। କାହିଁକିନା ୟୁନିଭର୍ସିଟି ଯେଉଁମାନେ ବାହାରିବେ, ସେମାନେ ୟୁନିଭର୍ସିଟି ଲେକ୍ଚର ରହିବେ, ପ୍ରଫେସର ରହିବେ, କଲେଜ ମାନଙ୍କରେ ଲେକ୍ଚର ପ୍ରଫେସର ରହିବେ, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ରହିବେ ଏବଂ ହାଇସ୍କୁଲ ଲେଭେଲରେ ମଧ୍ୟ ପଢ଼େଇବେ। କାହିଁକିନା ଯେଉଁ ଏକାଡେମିସିଆନ୍ସ ବାହାରିବେ, ସେମାନେ ସେ ୟୁନିଭର୍ସିଟିରୁ ଜନ୍ମ ନିଅନ୍ତି। ତେଣୁକରି ୟୁନିଭର୍ସିଟିର ପ୍ରଫେସର ବା ଲେକ୍ଚରର ବା ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ସେତିକି ପବିତ୍ରତା ସହକାରେ ରିକ୍ରୁଟମେଣ୍ଟ କରିବା ଦରକାର। ଆମେ ଦେଖିଛୁ, ଯେତେବେଳେ ଓପିଏସ୍ସି ରିକ୍ରୁଟମେଣ୍ଟ କଲେ, 215 ଜଣଙ୍କୁ କରିଥିଲେ। ତାପରେ ୟୁଜିସି ଯାଇକି, ତା ୟୁଜିସିର ପର୍ଭ୍ୟୁ ଭିତରେ ନାହିଁ, କିନ୍ତୁ ସେ ବଳେ ପଶି ମଙ୍ଗଳବାର କଲା ଭଳି ହାଇକୋର୍ଟରେ ଇଣ୍ଟରଭେନ୍ ହେଇଥିଲେ। ହାଇକୋର୍ଟରେ ହାରିଲେ, ତତ୍କାଳୀନ ଗଭର୍ଣ୍ଣମେଣ୍ଟ ଜିତିଲେ। ବର୍ତ୍ତମାନ ୟୁଜିସି ସୁପ୍ରିମକୋର୍ଟରେ କେସ୍ କରିବା ଫଳରେ ଷ୍ଟେ ହେଇକି ଅଛି, ଯାହାଫଳରେ ଓପିଏସ୍ସିର 215 ପରବର୍ତ୍ତୀ ସମୟରେ ଆଉ ରିକ୍ରୁଟମେଣ୍ଟ କରିପାରିନାହାନ୍ତି। କିନ୍ତୁ ଯେଉଁ 215 ଜଣ assistant professor, associate professor, professor appointment କରିଛନ୍ତି, ସେଇଟା ସବୁଠୁ ବେଷ୍ଟ ରିକ୍ରୁଟମେଣ୍ଟ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ୟୁନିଭର୍ସିଟି ହେଇଛି, ସେଇଟା ବେଟର ହେଇଛି। ଆଉ ୟୁନିଭର୍ସିଟି ଛାଡ଼ିକି ପଳେଇବା, ଲିଏନ୍ ନେଇଯିବା, ଏଇ ଯେଉଁ ଝାମେଲା ଝାଟି ଥିଲା, ସେ କଥା ହେଉନାହିଁ। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ ଯେ ଯେଉଁ ସିଣ୍ଡିକେଟ୍କୁ ଷ୍ଟ୍ରେଙ୍ଗଦେନ୍ କରିବା କଥା ଆସିଛି। ଏଇ ଭିତରେ ନ୍ୟାସନାଲ ଏଜୁକେସନ ପଲିସିର ଗାଇଡଲାଇନ୍ ବି ଆସିଗଲାଣି। ଏମାନେ ନ୍ୟାସନାଲ ଏଜୁକେସନ ପଲିସି ମଧ୍ୟ ଲାଗୁ କଲେଣି। ତା ସାଥିରେ ୟୁଜିସିର ଗୋଟେ ଡ୍ରାଫ୍ଟ ଗାଇଡଲାଇନ୍ ଆସିଛି। ଏ ସବୁ କଥା ଦେଖିଲା ବେଳେ ୟୁଜିସିର ଡ୍ରାଫ୍ଟ ଗାଇଡଲାଇନ୍ ଏବଂ ନ୍ୟାସନାଲ ଏଜୁକେସନ ପଲିସିର ଯେଉଁ ଲାଗୁ କରୁଛନ୍ତି ଡ୍ରାଫ୍ଟ ଆଉ ବର୍ତ୍ତମାନ ଯେଉଁ ବିଲ୍ ଆଣିଲେ, ଇଏ ସବୁଗୁଡ଼ାକ ଡିଫରେଣ୍ଟ, ଇଏ କ୍ଲାସ୍ କରୁଛି। ତେଣୁକରି ମୁଁ ତାଙ୍କୁ ପଚାରିଛି, ଆଜି ଆପଣମାନେ ଯେଉଁ ବିଲ୍ ଆଣୁଛନ୍ତି, ସିନେଟ୍ର ପୁଣି ରଖୁଛନ୍ତି, କିନ୍ତୁ ନ୍ୟାସନାଲ ଏଜୁକେସନ ପଲିସିରେ ସିନେଟ୍ର ବ୍ୟବସ୍ଥା ନାହିଁ। ଗୁଜୁରାଟ, କର୍ଣ୍ଣାଟକ ଏବଂ ପଞ୍ଜାବରେ ସିନେଟ୍ ନାହିଁ। ବର୍ତ୍ତମାନ ଗୁଜୁରାଟରେ କ'ଣ କଲେ? ସେଇଟା ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ କରିଦେଇଛନ୍ତି। ସେଠି ସିନେଟ୍ ନାହିଁ କି ସିଣ୍ଡିକେଟ୍ ନାହିଁ, କାହିଁକିନା ସେ ନ୍ୟାସନାଲ ଏଜୁକେସନ ପଲିସି ଲଗେଇଛନ୍ତି 2023ରେ, ଏଇ 2 ବର୍ଷ ତଳେ। ତେଣୁ ସେତେବେଳେ ଏମାନେ କ'ଣ କରିବେ? ସେମାନେ ସେତେବେଳେ କ'ଣ କରିବେ? ନ୍ୟାସନାଲ ଏଜୁକେସନ ପଲିସି ଲଗେଇଲା ବେଳକୁ ଆଜି ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣିଛନ୍ତି, ସେଇଟା ସେତେବେଳେ କାଟ ଖାଇବ। ତେଣୁ ତରବରିଆ ଭାବରେ ସେ ବିଲ୍ ଆଣିବାର କାରଣ କ'ଣ ନା, ଯେହେତୁ ସେମାନେ 2020 ମସିହାରେ ବା 4 ବର୍ଷ ତଳେ ଯେହେତୁ ବିରୋଧୀ ଦଳରେ ଥିଲେ ଏବଂ ସେମାନେ ୟୁଜିସି କି ଲଗେଇ କରି କେସ୍ କରିଥିଲେ ଏବଂ ସେମାନେ ଯେହେତୁ ବିଲ୍କୁ ବିରୋଧ କରିଥିଲେ, ତେଣୁ ତାଙ୍କର ଜିଦି ରଖିବା ପାଇଁ, ତାଙ୍କର ଲଢ଼େଇ କରିଥିବା କଥାକୁ କାଏମ ରଖିବା ପାଇଁ ଏ ବିଲ୍କୁ ତରବରିଆ ଭାବରେ ଆଣିଛନ୍ତି। ଏବଂ ଏ ବିଲ୍କୁ ଯେହେତୁ ତାଙ୍କ ପାଖରେ ମେଜରିଟି ଅଛି, ଆମେ 12 ଘଣ୍ଟା 30 ମିନିଟ୍ ଲଢ଼ିଲା ପରେ ତ ଏ ମେଜରିଟିରେ ପାସ୍ କଲେ। କିନ୍ତୁ ଆଜି ସେମାନେ ଅନୁଭବ କରିଛନ୍ତି ସେ ଯେଉଁ ତ୍ରୁଟି କରିବାକୁ ଯାଉଛନ୍ତି। ମୁଁ ତାଙ୍କୁ କହିଲି, ମିଷ୍ଟେକ୍ କଲେ ସୁଧାରି ପାରିବ, କିନ୍ତୁ ବ୍ଲଣ୍ଡର ଯଦି କରିବ, ତାହେଲେ ଇତିହାସ ତୁମକୁ କ୍ଷମା ଦେବନି। ଆଜି ସେ ଯେଉଁ ଗର୍ହିତ ଅପରାଧ କରିଛନ୍ତି ଏ ଆମେଣ୍ଡମେଣ୍ଟ ବିଲ୍କୁ ପାସ୍ କରିକି, ତାଙ୍କର ବହୁମତ ଥିବାରୁ ସଂଖ୍ୟା ବଳରେ, ସେ ଦିନେ ନା ଦିନେ ପସ୍ତେଇବେ। କାହିଁକିନା ଯେତେବେଳେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବା ୟୁନିଭର୍ସିଟି ଲେବୁଲର ଶିକ୍ଷା ବ୍ୟବସ୍ଥା ରସାତଳକୁ ଯିବ, ଧ୍ୱଂସ ହେବ। ସିଏ କହୁଛନ୍ତି ଯେ ଏଇ ବିଲ୍ ପାସ୍ କରିଦେଲେ ଗ୍ରସ୍ ଏନରୋଲମେଣ୍ଟ ବଢ଼ିଯିବ। ମୁଁ ତାଙ୍କୁ ଆଜି ଚ୍ୟାଲେଞ୍ଜ ଦେଇଛି, ଆଜିକା ଦିନରେ ହିସାବ କର ପିଜି ଡିପାର୍ଟମେଣ୍ଟସରେ କେତେ ପିଲା ଆଡମିସନ କରିଛନ୍ତି ଆଉ ଏ ବିଲ୍ ପାସ୍ ହେଲା ପରେ ସଂଖ୍ୟା ବଢୁଛି ବା କମୁଛି, ତାକୁ ଆଗାମୀ ଦିନେ ହିସାବ କରାଯିବ। ଏମିତି ଅନେକ ତଥ୍ୟ ରଖିଛୁ, ଅନେକ ଉପାଦେୟ କଥା ରଖିଛୁ। ସେ ଆମର କୌଣସି କଥା, କୌଣସି ସତ୍ୟ, କୌଣସି ତଥ୍ୟକୁ ଗ୍ରହଣ କଲେନି। ତାଙ୍କର ବ୍ରୁଟ୍ ମେଜରିଟିରେ ବା ତାଙ୍କର ସଂଖ୍ୟା ଅଧିକ ଏମଏଲଏ ଥିବାରୁ, ମତ ଅଧିକା ହେବାରୁ ସେ ବିଲ୍ ପାସ୍ କରିଛନ୍ତି। ଇଏ ହେଉଛି ଓଡ଼ିଶା ପାଇଁ ଏକ ଦୁଃଖ ଏବଂ କଳା ଦିବସ। ରାତି 4:30 ହେଲାଣି। ଅପରାହ୍ନ 4ଟାରୁ ଆରମ୍ଭ ହେଇକି ସକାଳ 4:30 ପର୍ଯ୍ୟନ୍ତ ଆମେ ଲଢ଼େଇ କଲୁ। ଲଢ଼େଇ କଲୁ ଏଇଥିପାଇଁ, ଅନ୍ତତଃ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଏମିତି କୌଣସି ଭୁଲ ନ କରନ୍ତୁ ଯୋଉଥିପାଇଁ ଗୋଟେ ପିଢ଼ି କେବଳ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ ହେବନି, ପିଢ଼ି ପରେ ପିଢ଼ି ନଷ୍ଟ ହେବାର ସମ୍ଭାବନା ଅଛି। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ, ସିଏ ଯେଉଁ ରିକ୍ରୁଟମେଣ୍ଟ କରିବାକୁ ଯାଉଛନ୍ତି ଭିସିମାନଙ୍କ ମାଧ୍ୟମରେ ଲେକ୍ଚରମାନଙ୍କୁ ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ ପ୍ରଫେସର ବା ପ୍ରଫେସରମାନଙ୍କୁ, ସେଠି କୋଉଠି ନା କୋଉଠି ତାଙ୍କ ଲାଇନରେ ଯେଉଁମାନେ ତାଙ୍କର ପାର୍ଟିର ଆଇଡିଓଲୋଜି ବା ଆରଏସ୍ଏସ୍ ଆଇଡିଓଲୋଜିରେ ଥିବେ, ସେଇ ବାଟେ ତାଙ୍କୁ ପୁରେଇବେ ଶିକ୍ଷା ବ୍ୟବସ୍ଥା ଭିତରକୁ। ସାରା ଭାରତ ବର୍ଷରେ ସେ ଅବସ୍ଥା ଅଛି। ଅନେକ ରାଜ୍ୟ ମତ କେରଳା, ତାମିଲନାଡୁ, କର୍ଣ୍ଣାଟକ, ତେଲେଙ୍ଗାନା, ଏପରିକି ତାଙ୍କ ଘଟକ ଦଳ ଆନ୍ଧ୍ର, ପଞ୍ଜାବ, ୱେଷ୍ଟବେଙ୍ଗାଲ, ଏମାନେ ସମସ୍ତେ ବର୍ତ୍ତମାନ ବିରୋଧ କରୁଛନ୍ତି। ତେଣୁକରି ଏ ବିରୋଧ ଭାଷା ଜରୁର ଆସିବ ଏବଂ ଦିନେ ନା ଦିନେ ଆଜିର ଯେଉଁ ଐତିହାସିକ ଭୁଲ କରିଛନ୍ତି, ସେଇଥିପାଇଁ ସେମାନେ ପସ୍ତେଇବେ କି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାବାସୀ ଜରୁର ମନସ୍ତାପ କରିବେ ଏଭଳି ଏକ ସରକାରକୁ ନିର୍ବାଚିତ କରିଥିବାରୁ। ନାଇଁ, ଶୁଣନ୍ତୁ, ସାଧାରଣ ଭାବରେ ଏଠି ବହୁତ ନୂଆ ବିଧାୟକ ବି ଆସିଛନ୍ତି ଏବଂ ଅନେକ ନୂଆ ସାମ୍ବାଦିକମାନେ ବି ଆସିଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଅନେକ ଯେଉଁ ନୂଆ ପିଢ଼ି, ସେମାନେ ଭାବନ୍ତି ଯେ question hour, zero hour, adjournment motion ଏସବୁ ହେଉଛି ବିଧାନସଭାର ମୁଖ୍ୟ କାମ। ବିଧାନସଭାର ମୁଖ୍ୟ କାମ ହେଉଛି ବିଧି ବା ଆଇନ ତିଆରି କରିବା। ଏଇଟା ଯେଉଁ ବିଧେୟକ ଆସିଲା, ବିଲ୍ ଆସିଲା, ବିଧାୟକମାନଙ୍କର କାମ ହେଲା ବିଧେୟକ ତିଆରି କରିବା। ବା ବିଲ୍ ତିଆରି କରିବା। ଆପଣ ଯେତେବେଳେ ବଜେଟ୍ ଆସୁଛି, ବଜେଟ୍ ଯେତେବେଳେ ପାସ୍ ହେଉଛି, ଆପ୍ରୋପ୍ରିଏସନ୍, ସେଇଟା ହେଉଛି ମନି ବିଲ୍। ବିଲ୍ ପାସ୍ କରିବା ମୁଖ୍ୟ ଏଜେଣ୍ଡା। ତେଣୁକରି ଆଜି ଯେଉଁ ବିଲ୍ ଉପରେ 12.5 ଘଣ୍ଟା ଆଲୋଚନା ଆହୁରି ଅଧିକା ହେଇପାରିଥାନ୍ତା, କିନ୍ତୁ ସେମାନେ ଏତେ ସୁଯୋଗ ଦଉନାହାନ୍ତି। ବିଧାୟକମାନଙ୍କର ପ୍ରମୁଖ ଏବଂ ମୁଖ୍ୟ କଥା ହେଉଛି ବିଧେୟକ ଆଣିବା, ବିଲ୍ ଆଣିବା, ଆଇନ ତିଆରି କରିବା, ଆଇନରେ ତ୍ରୁଟି ଥିବ ସଂଶୋଧନ କରିବା, ଏଇଟା ମୁଖ୍ୟ। ଏଇ କୋଶ୍ଚିନ୍ ଆୱାର, ଜିରୋ ଆୱାର, ଆଡଜର୍ନମେଣ୍ଟ ହେଲା ହେଉଛି ତା ପରବର୍ତ୍ତୀ କଥା। କିନ୍ତୁ ଆମ ଭିତରେ ଗୋଟେ ଭାବନା ଅଛି ଯେ ସେଇଟା ମୁଖ୍ୟ, ଏଇଟା କିଛି ନୁହଁ। ଆପଣ ଦେଖିବେ, ସେଇଥି ଯୋଗୁରୁ ଅନେକ ସମୟରେ ବିଲ୍ ଆସିଲା ବେଳେ ବହୁତ କମ୍ ଉପସ୍ଥାନ ରହେ। କିନ୍ତୁ ଆଜି ସରକାରୀ ଦଳ ଏବଂ ଆମ ବିରୋଧୀ ଦଳର ବହୁ ସଂଖ୍ୟାରେ ସଦସ୍ୟ ଉପସ୍ଥିତ ଥିଲେ ଏବଂ ଯାହା ହଉ, ବିଲ୍ ଉପରେ ଦୀର୍ଘ ସମୟ ଆଲୋଚନା କରିବା ଗୋଟେ ଭଲ ଲକ୍ଷଣ। ଆଜି ଆପଣ ବିଶ୍ୱାସ କରିବେନି, ଯୋଉ 12.5 ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ସମୁଦାୟ ଆଲୋଚନା ମୁଁ 3 ଘଣ୍ଟା 10 ମିନିଟ୍, ପ୍ରାୟ 25% ଆଲୋଚନା ମୁଁ ଆଜି ରଖିଛି। ଏବଂ ଆମେ ରଖିବାର କାରଣ ହେଉଛି ଶିକ୍ଷା ବ୍ୟବସ୍ଥା ପ୍ରତି ଆମର ଯୋଉ ଆନ୍ତରିକତା ଏବଂ ଯୋଉ ମନୋଭାବ, ଯୋଉ ପ୍ରତିବଦ୍ଧତା, ତାକୁ ଆମେ ପ୍ରତିଫଳିତ କରିଛୁ। ହୁଏତ ସଂଖ୍ୟା ନଥିବାରୁ ଆମେ ହାରି ଯାଇଥାଇପାରୁ, ସେମାନେ ଆଜି ସଂଖ୍ୟା ବଳରେ ବିଲ୍ ପାସ୍ କରିଥାଇ ପାରନ୍ତି, କିନ୍ତୁ ଯୋଉ ଲିପିବଦ୍ଧ ହେଇକି ରହିଗଲା, ଯେତେବେଳେ ଆସନ୍ତାକାଲି ଏଇ ବ୍ୟବସ୍ଥାରେ ଯେତେବେଳେ ତ୍ରୁଟି ଦେଖାଯିବ ବା ଏ ବ୍ୟବସ୍ଥା ଯେତେବେଳେ ବିଫଳ ବୋଲି ପ୍ରମାଣିତ ହେବ, ସେତେବେଳେ ଯେଉଁମାନେ ରିସର୍ଚ୍ଚ ସ୍କଲାର ବା ଆଗାମୀ ପିଢ଼ିରେ ଯେଉଁମାନେ ବିଧାୟକ ହେବେ କି ସାମ୍ବାଦିକ ବନ୍ଧୁମାନେ ଦେଖିବେ, ଆମେ କେତେ ସତ କହିଥିଲୁ ଏବଂ ସେମାନେ କେତେ ମିଛ କହିଥିଲେ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।